ମାଟି ଚଢ଼ିପାରୁନି ପକ୍କା ରାସ୍ତା, ଦୁର୍ଗମରେ ରାସ୍ତା ସାଜିଛି ମରଣ ଯନ୍ତା, ଦୁର୍ଗମବାସୀଙ୍କୁ ରାସ୍ତା ଧକା। ବିପର୍ଯ୍ୟସ୍ତ ଅଣଓସାରିଆ ଆବଡ଼ା ଖବଡ଼ା ରାସ୍ତା ପାଲଟିଛି ଲାଇଫ୍ ଲାଇନ। ଏ ଦୃଶ୍ୟ ହେଉଛି ନୂଆପଡ଼ା ବୋଡ଼େନ ବ୍ଲକ ଭୈସାଦାନୀ ପଞ୍ଚାୟତର ଦୁର୍ଗମ ପାଟଦରା ଘାଟିର ରାସ୍ତା। ପାଟଦରା ଘାଟି ରାସ୍ତାରେ ପାଦେ ପାଦେ ରହିଛି ବିପଦ। ଖରାପ ରାସ୍ତା ପାଇଁ ଅନେକ ସମୟରେ ଏଠି ଦୁର୍ଘଟଣା ଘଟିବା ସହ ଲୋକଙ୍କ ଜୀବନ ଯାଉଛି। ହେଲେ ବର୍ଷ ବର୍ଷ ଧରି ଲୋକେ ଦୟନୀୟ ଭାବେ ଡରି ଡରି ଏଥିରେ ଯାତାୟାତ କରୁଛନ୍ତି। ବର୍ଷ ବର୍ଷ ଧରି ବିପର୍ଯ୍ୟସ୍ତ ହୋଇପଡ଼ିଛି ଦୁର୍ଗମ ଇଲାକାର ଏହି ରାସ୍ତା। ଉଚ୍ଚ ନୀଚ ଆବଡ଼ା ଖାବଡ଼ା ସାଙ୍ଗକୁ ଅଣଓସାରିଆ ରାସ୍ତାରେ ଯାତାୟାତ କରି ହଇରାଣ ହେଉଛନ୍ତି ଦୁର୍ଗମବାସୀ। ପାଟଦରା ଘାଟି ଆଜ୍ଞା ଖାଲ ଢିପ ସବୁ ପ୍ୟାନ୍ କରିନି ସେ ଆର ସକ୍ରିୟ ଅଛେ ରାସ୍ତା ଯିବା ଲାଗି ବାଡ଼ି ଦିନ ହେବାର ଗାଡ଼ି ଯାଉଥିଲେ ସବୁ ଅସୁବିଧା ଅଛେ ନା ଆଜ୍ଞା ଯିବା ହେବା ଲାଗି। ଗମକେ 20 ବର୍ଷ ହେଇଗଲା ଏଠି ରହିଛି ଏ ପାଟଦରାରେ ଆଜ୍ଞା ମୋତେ ଯିବା ହେବାର ଲାଗି ଭାରି ଅସୁବିଧା ହେଉଛି। ରାସ୍ତାଟା ପୁରା ଅଣଓସାରିଆ ରାସ୍ତା, ଘାଟିରେ ଖାଲ ଢିପ ଅଛି, ତାପରେ ଗିଟି ରାସ୍ତାଟା ଚଉଡ଼ା ନାହିଁ, ଗିଟିରେ ପୁରା ପଥର ବାହାରିଯାଇଛି ସବୁ। ସେ ରାସ୍ତାରେ ଯିବା ବେଳେ କେତେବେଳେ ଗାଡ଼ି ଖରାପ ହେଇଯାଉଛି, କେତେବେଳେ କାଣା ହେଉଛି, କେତେବେଳେ ଚାନ୍ ଛିଡ଼ି ଯାଉଛି, ଭାରି ତକଲିଫରେ ଆମେ ଯାଉଛୁ ଆଜ୍ଞା। ଥରେ ରାସ୍ତା ଉପରେ ନଜର ପକାନ୍ତୁ, ଅଣଓସାରିଆ ରାସ୍ତା ଖାଲ ଖମାରେ ଭର୍ତ୍ତି, ଘାଟି ରାସ୍ତାରେ ବ୍ୟାରିକେଡ୍ ନାହିଁ, ଟିକିଏ ଅସାବଧାନ ହେଲେ ପାଦ ଖସିବାର ଭୟ। ମାତ୍ର କାଠ ଫେର, ଧୋବ ଘାଟ, ଉଇଶମୁଣ୍ଡି, ଗର୍ଜନ ପାଣି, ସାହାଜ ପାଣି, ପାଟଧରା ଭଳି ଗାଁ ଲୋକଙ୍କର ଏହା ମୁଖ୍ୟ ରାସ୍ତା ଅଟେ। ଏହି ଘାଟି ରାସ୍ତାର ଦୁଇପଟେ CRPF କ୍ୟାମ୍ପ ମଧ୍ୟ ରହିଛି। ପାଟଦରା ଘାଟି ରାସ୍ତାକୁ ଉନ୍ନତମାନର ଭଲ ରାସ୍ତାଟିଏ ପାଇଁ ଲୋକେ ଦାବି କରି ଆସୁଛନ୍ତି, ହେଲେ ଏଥିପ୍ରତି କାହାର ନଜର ନାହିଁ। ଆମର ପାଟଦରା ଜଙ୍ଗଲରେ ରହିଛୁ ଯେ ରାସ୍ତା ତ ବହୁତ ଖତରନାକ ଅଛେ, ଏମିତି ରାସ୍ତା ବି ସଟନ୍ ସଟନ୍ ଟର୍ଣ୍ଣିଙ୍ଗ ମାନେ ଅଛେ ଆର୍ ଖୁବ୍ ଚଗାନ ଅଛେ। ରାସ୍ତାଟି ତ ଏଇଟା ଖରାପ ହେଇଗଲା ନା, ଏଇଟା ତ ବନେଇଥିଲା ଆର୍ ତ ବହୁତ ଆର୍ ମେଟାଲ ମାନେ ବାହାରି ଗଲା ନା। ଘାଟିରେ ଚିନ୍ତା ବଢ଼ାଇଛି ରାସ୍ତା ଦୁର୍ଦ୍ଦଶା। ବର୍ଷ ବର୍ଷ ଧରି ରାସ୍ତା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁର୍ଗମବାସୀ, ମାତ୍ର ସବୁ ଜାଣି ଚୁପ୍ ପ୍ରଶାସନ। ଦୁର୍ଗମ ପାଟଧରା ଘାଟି ବିପର୍ଯ୍ୟସ୍ତ, ଖାଲଖମାରେ ଭର୍ତ୍ତି ଅଣଓସାରିଆ ରାସ୍ତାରେ ଯାତାୟାତ କରି ଅସୁବିଧା ଭୋଗୁଛନ୍ତି ଦୁର୍ଗମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।